ନୂଆ ଆରେ ଗାଁ ଅମଳ ପରେ ବିଲରେ ପୋଡ଼ା ଯାଉଛି ପାଳ। ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏହା ହେଉଛି ନୟାଗଡ଼ ଜିଲ୍ଲାର ଦୃଶ୍ୟ। ଧାନ ଫସଲ ଅମଳ ପରେ ଅଞ୍ଚଳବାସୀ ବିଲରେ ପୋଡ଼ିଛନ୍ତି ପାଳ। ବିଲରୁ ପାଳ ବୋହିବା ପାଇଁ ଟ୍ରାକ୍ଟର ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ଚାଷୀମାନେ ପାଳ ଗଦାରେ ନିଆଁ ଲଗାଇ ଦେଉଛନ୍ତି, ଯାହାକି ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ କ'ଣ କହିବି, ଏତକ କହୁଛି ଆପଣମାନଙ୍କୁ, ଆଉ କେମିତି କ'ଣ କରାଯିବ। ଏଇ ସାର ପିଡ଼ିଆ ଯେଉଁ ଦେଉଛନ୍ତି, ଏ ସାର ପିଡ଼ିଆ ତ ରେଟ୍ ଆର ସବୁ କଥା ଇଏ ବହୁତ ରେଟ୍ ହେଉଛି, ଆଉ ଆମେ ଏଥିପାଇଁ କି ଆଉ କିଛି ଉପାୟ କିଛି କରୁନୁ। ଆପଣମାନଙ୍କର କ'ଣ ଅଛି ଆପଣ ଏଇଟା ଜଣାଇବେ। ଧାନର ଉପଯୁକ୍ତ ସହାୟକ ମୂଲ୍ୟ ବି ସେ ଠିକ୍ରେ ପାଇପାରୁନି, ଠିକ୍ ଭାବରେ ଧାନ ମଣ୍ଡିରେ ମଧ୍ୟ ବିକ୍ରି ହେଇପାରୁନି, ଯାହାଦ୍ୱାରା କି 1100-1200 ଭିତରେ ମ୍ୟାକ୍ସିମମ୍ ଧାନ ସେ ସାଗର ମାଛରେ ଏଠି ସେଠି ବେପାରୀଙ୍କୁ ବିକୁଛି। ଠିକ୍ ଟାଇମ୍ରେ ମଧ୍ୟ ପଇସା ମିଳିପାରୁନି, ସରକାରଙ୍କର ମଧ୍ୟ ସହଯୋଗ ଆସିପାରୁନି ଠିକ୍ ଟାଇମ୍ରେ, ଯାହାଦ୍ୱାରା କି ଚାଷୀ ହତାଶ ହେଉଛି ଏବଂ ନିଜ ବିଲ ପାଖାପାଖି ଖଳା ନଥିବାରୁ ନିଜ ବିଲ ପାଖାପାଖି ସେ ଧାନଟି ଅମଳ କରୁଛି ଏବଂ ସେ ପାଳ ତକ ସେଠି ଛାଡ଼ି ଦେଇକି ଆସୁଛି। କିଏ ନିଆଁ ମାଡ଼ିଲାଣି ତ କିଏ କେଉଁଠି ଇଏ ମାନେ ନଷ୍ଟ କଲାଣି, ଯାହାଦ୍ୱାରା କି ପରିବେଶ ପ୍ରଦୂଷିତ ହେଉଛି। ଦିଲ୍ଲୀଠୁ ପଲ୍ଲୀ ବଢ଼ିବାରେ ଲାଗିଛି ପ୍ରଦୂଷଣ। କ୍ଷେତରେ ନିଆଁ ଲଗାଇବା ଦ୍ୱାରା ମୃତ୍ତିକାଠୁ ଆରମ୍ଭ କରି ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ଏନେଇ ଚାଷୀମାନଙ୍କୁ ସଚେତନ କରାନଗଲେ ଆଗାମୀ ଦିନରେ ଭୟାବହ ରୂପ ନେବ ବୋଲି ପରିବେଶବିତ୍ମାନେ ଆଶଙ୍କା କରିଛନ୍ତି। ପୃଥିବୀ ପ୍ରତି ଏଇଟା ବହୁତ ବିପଦ, ଯାହାଦ୍ୱାରା କି ଟେମ୍ପରେଚର ପ୍ରତ୍ୟେକ ବର୍ଷ ବଢ଼ୁଛି, ଆଉ ବର୍ତ୍ତମାନ ସମୟରେ ଧାନ କଟା ଶେଷ ହେବାକୁ ବସିଲାଣି, ଆଉ ବହୁତ ବିଲରେ ପାଳ ସବୁ ପଡ଼ିଛି, ଯେଉଁ ପାଳଟାକି ଚାଷୀମାନେ ଜଳାଇ ଦେଉଛନ୍ତି। ତା'ର କିଛି ଉପାୟ ନାହିଁ, ସିଏ ଯଦି ତାକୁ ଖତ ରୂପରେ ବ୍ୟବହାର କରନ୍ତେ ହୁଏତ ପରିବେଶ ପ୍ରଦୂଷଣ କିଛି ପରିମାଣରେ କମତା, ଆଉ ତାହାକୁ ଗାଈ ଗୋରୁମାନଙ୍କୁ ଖାଦ୍ୟ ରୂପେ ବି ପାଳକୁ ଆମେ ବ୍ୟବହାର କରିପାରିବା। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ବଡ଼ ଆମ ପାଇଁ ସମସ୍ୟା ସୃଷ୍ଟି କରୁଛି, ପ୍ରଚୁର ପରିମାଣରେ ପାଳ ପଡ଼ିବା ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଆମ ଯେଉଁ ସଏଲ୍ ଡେ ଥିଲା ସେଠାରେ ବି ଆମେ ଜଣାଇଲୁ, ଏଠାରେ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ହାନି ହେଉଛି। ଆପଣ ନମ୍ବର ୱାନ୍ ହେଉଛି ନୟାଗଡ଼ରେ ଆପଣ ଜାଣନ୍ତି କି ବହୁତ ଛତୁ ହେଉଛି, ତ ଏଇ ଯେଉଁ ଲୋୟର୍ ପାର୍ଟ ଅଫ୍ ଷ୍ଟାମ୍ପ ରହୁଛି ସେଇଟାକୁ ଆମର ଛତୁ ଚାଷ ପାଇଁ ବହୁତ ୟୁଜ୍ ହେଉଛି। ଆମେ ଫାର୍ମର୍ସକୁ ଜଣାଉଛୁ କି ସେଇଟା ଷ୍ଟାମ୍ପ ତଳୁ କାଟିକି ରଖନ୍ତୁ, ଯେମିତିକି ଆମେ ତାକୁ ଛତୁ ଚାଷ ଯେଉଁମାନେ କରୁଛନ୍ତି ତାଙ୍କୁ ସେମାନେ ବିକିପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି, ଯଦି ସେମାନେ ବିଲରେ ତାକୁ ଜଳାଇ ଦେଉଛନ୍ତି ତାହେଲେ ଯେଉଁ ଆମର ତାର ଜମିର ଉର୍ବରତା ବି ବହୁତ କମୁଛି, କାହିଁକି ନା ଯେଉଁ ଜିଆ ଆଉ ମାଇକ୍ରୋ ଅର୍ଗାନିଜମ୍ସ ଥାଉଛନ୍ତି ସେମାନଙ୍କର ସେଠାରେ ସେମାନେ ଜଳିକି ମରିଯାଉଛନ୍ତି, ତାହେଲେ ଆମ ଧାନର ଆକ୍ଚୁଆଲି ଆମ ଫିଲ୍ଡର ଉର୍ବରତା କମୁଛି। ତ ୟାକୁ ନେଇକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ବାକି ଆମର ଯେତେ ବି ଅଛନ୍ତି ଏଭ୍ରିବଡି ଆମେ ସଚେତନତା କରାଉଛୁ ଫାର୍ମର୍ସ। ଧୂଳିଆ ଧୂଆଁ ଆରେ ପୁରା ସହର, ଦିନକୁ ଗାଡ଼ି ମୋଟର ସଂଖ୍ୟା ବଢ଼ି ବାୟୁ ପ୍ରଦୂଷଣ ହେଉଥିବା ବେଳେ ଏବେ ଚାଷ ସାଜିଛି କାଳ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।